ମୋ ନାଁ ଶଶିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ। ଶାନ୍ତିପ୍ରିୟ ପବିତ୍ର ଦୟା ନଦୀ, ଯାହାର ଐତିହାସିକ ପୃଷ୍ଠଭୂମି ଅଛି ଧର୍ମାଶୋକରେ ପରିଣତ କରାଯାଇଥିଲା। ଯେଉଁ ନଦୀରେ ଦିନେ ଅମୃତଧାରା ବହୁଥିଲା, ଶାନ୍ତିର ଅମୃତଧାରା, ଆଜି ସେ ଭୁବନେଶ୍ୱର ମହାନଗର ପାଇଁ ସମ୍ପୂର୍ଣ୍ଣ ବିଷଧାରା ପାଲଟିଯାଇଛି। ମୋର ଏଠି କହିବାର ଅଛି ଯେ ସିଧାସଳଖ ସରକାର ଯିଏ ସାଧାରଣ ଜନତାକୁ ସୁରକ୍ଷା ଦେବା କଥା, ସିଏ ସାଧାରଣ ଜନତାଙ୍କର ହତ୍ୟାକାରୀ ନ ହୁଅନ୍ତୁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରାଯାଇ ଦୟାର ସୁରକ୍ଷା, ଦୟାକୁ ସ୍ୱଚ୍ଛ ନିର୍ମଳ ଏବଂ ପ୍ରଦୂଷଣ ମୁକ୍ତ କରିବା ଏବଂ ତାକୁ ଚିର ପ୍ରବାହମାନ କରିବା। ଯେମିତି ଦୟା ଅନେକ ଜାଗାରେ ଶୁଖିଯାଇଛି, ତାକୁ ଚିର ପ୍ରବାହମାନ କରିବା ଏବଂ ଯେଉଁ ଗନ୍ଧବତୀ ନଦୀ ଗଙ୍ଗୁଆ ନାଳରେ ପରିଣତ ହୋଇଛି, ଯେଉଁ ପର୍ଯ୍ୟନ୍ତ ସେ ମୂଳ ସ୍ୱରୂପକୁ ଫେରି ନାହିଁ, ସେ ପର୍ଯ୍ୟନ୍ତ ଗଙ୍ଗୁଆ ନାଳକୁ ଦୟାରୁ ବିଚ୍ଛେଦ କରାଯାଉ।